ନମସ୍କାର, ଜୟ ଜଗନ୍ନାଥ। ମୁଁ ଘରର ସବୁ କାମ ସାରି ସାରି ମୋତେ ଏତେ, ମାନେ ଗାଧେଇ ସାରି ଆସିଲା ବେଳକୁ ମୋତେ ଏତେ ଜୋରେ ଭୋକ ଲାଗୁଥିଲା ଯେ କିସ ଖାଇମି ଭାବୁଥିନି, ଦେଇକି 2ଟା ଚକୋବାର କେକ୍ ଆଣିକି ମୁଁ ଖାଇବା ପାଇଁ ଲାଗିଗଲି। ମାନେ କିଛି ମୁଁ ଏକା ଘରେ ଥିଲି ନା, ସେଇ ପାଇଁ ମୁଁ କିଛି କରିନଥିଲି। ତ ଚକୋବାର କେକ୍ 2ଟା ଖାଇ ସାରିକରି ଯେତେ ଲୁଗାପଟା କାଚିକି ଶୁକେଇଥିନି, ସବୁକୁ ଭଲସେ ଗୁଛେଇ ଗୁଛା ଦେଇକି, ତାକୁ ଭଲ କରି ଗୁଛେଇ, ସବୁ କିଛି ଗୁଛେଇ ଦେଇକି ମୁଁ ରଖିଦେଇ ସାରିକି, ତାପରେ ସୋଫାର ଅବସ୍ଥା ପୁରା ହାଲତ ପୁରା ଖରାପ ହେଇଯାଇଥିଲା। ତା କଭର୍ ସବୁ ଏପଟ ସେପଟ, ମାନେ ସବୁ ଉଠି, ମାନେ ଖୋଲି ଯାଇଥିଲା, ଇଏ ହେଇଯାଇଥିଲା। ତ ତାକୁ ଭଲସେ ସଫା କରି କୁରାକି ତାକୁ ଭଲସେ ରଖିଦେନି, ସୋଫା କଭର୍କୁ ଲଗେଇଦେନି ସୋଫାର। କ'ଣ ପାଇଁ ନା ଏକା ଆଜି ଘରେ କିସ କରିମି ଭାବିକିରି ମୁଁ କହିନି, ଏଇସବୁ କାମ ହେନେ ମୁଁ କରିଦିଏ, ଆଉ ଟାଇମ୍ ପରେ ପାଇମିନି ଯଦି। ତ ସେଇ ପାଇଁ ସବୁ କାମ କରିସାରିକି ମୋତେ ଟିକେ ବାହାରେ ଶୁଣାଯାଉଥିଲା, କିଛି ଗୋଟେ ଶବ୍ଦ ଶୁଣାଯାଉଥିଲା। ତ ମୁଁ ବାହାରକୁ ଯାଇକି ଦେଖିଲା ବେଳକୁ ପରି ବଡ଼ ମା ସେଠି ଆମ ଘର ବାହାରେ ଗୁବର ଦେଉଛନ୍ତି। କ'ଣ ପାଇଁ ନା ମକର ସଂକ୍ରାନ୍ତି ଆସୁଛି ନା, ତ ସେଇ ପାଇଁ ସେ ଗୁବର ଦେଉଛନ୍ତି। ତ ମୁଁ ଏକା ଅଛି ତ ଭାବିକି ମୁଁ ଯାଇକି ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥିନି, ଟିକେ ଭଲ ଲାଗୁଥିଲା ମୋତେ। ଏକା ରହିଲେ ବୋରିଂ ଲାଗେ ନା। ତ ତାଙ୍କ ସାଙ୍ଗରେ କଥା ହେଇସାରି ଘରକୁ ଆସି ସାରିକି ପଖାଳ ଥିଲା, ପଖାଳ ଆଉ ସିଝା ତରକାରୀକି ଦେଇ ଖାଇଦେଲି। ରହୁଛି, ଜୟ ଜଗନ୍ନାଥ।